ହ୍ୟାଲୋ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଯେମିତିକି ଆପଣ ଜାଣିଥିବେ, କେନ୍ଦୁଝର ଅଞ୍ଚଳର ତେଲକୁଇ ବ୍ଲକ୍ର ଆମର ଗୋଟେ ପ୍ରସିଦ୍ଧ ମକର ମେଳା, ଯେଉଁଟାକି ଖୁଣ୍ଟାପଡ଼ା ମକର ମେଳା, ସାରା ଓଡ଼ିଶାରେ ଚର୍ଚ୍ଚା ହୁଏ ଏଇ ମକର ମେଳା ବାବଦରେ। ତ ଆପଣ କେବେ ବି ଅନ୍ଫିଲ୍ଡ ଆସି ଦେଖିନଥିବେ ଏଇ ମକର ମେଳା, ଯାହାକି କୋଭିଡ଼ ପାଇଁ ଗଲା 2-3 ବର୍ଷ ହେଲା ଟିକିଏ ଧିମା ପଡ଼ିଯାଇଥିଲା, କିନ୍ତୁ ଏଇ ବର୍ଷ ପୁରା ନୂଆ ରୂପରେ, ମାନେ ପୁରା ମାନେ ନୂଆ ରୂପରେ, ଯାହାକି ଏବେ ଫିଲ୍ଡକୁ ଆସିଛି। ମକରଯାତ୍ରା ଏବେ ହେବାକୁ ଯାଉଛି, ଯେଉଁଟାକି ଆଜି ତାରିଖ ହୋଇଛି 12 ତାରିଖ। ଆଜିଠୁ ବି ଏ ସାଜସଜା ହୋଇଚାଲିଛି, ଗୋଟେ ଯାତ୍ରାର ଭାଇବ୍ ଯେଉଁଟାକି 12 ତାରିଖରୁ ଆସିଛି। ତ ଚାଲନ୍ତୁ ଦେଖିବା, ଏଇଟା ହେଲା ମହାଦେବଙ୍କ ମନ୍ଦିର, ଠିକ୍ ଅଛି। ତ ଦେଖନ୍ତୁ ଏଠି ସବୁ ଯାତ୍ରା ପାଇଁ ମାନେ ପୁରା ପ୍ରିପେୟାରସନ୍ ଚାଲିଛି, ଦୋକାନବାଡ଼ି। ଏଠି ଦେଖନ୍ତୁ ଠୁଙ୍ଗାପୁରୀ ଚାଟ୍, ଫାଷ୍ଟଫୁଡ଼୍ ସବୁ ଷ୍ଟଲ୍ ସବୁ ବସିଛି। ଆପଣମାନେ ଯେଉଁମାନେ ଖାଦ୍ୟର ମଜା ନେବାକୁ ଚାହୁଁଛନ୍ତି ଆସିକି ନେଇପାରିବେ। ବିଭିନ୍ନ ପ୍ରକାର ଫାଷ୍ଟଫୁଡ଼୍, ବିଭିନ୍ନ ପ୍ରକାର ବ୍ୟଞ୍ଜନର ମଜା ନେଇପାରିବେ। ମଥୁରା କେକ୍, ମଥୁରା କେକ୍ ଷ୍ଟଲ୍ ବି ଆସିଛି, ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ଦେଖାଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓରେ ଆପଣ କଣ୍ଟିନ୍ୟୁ ମୋ ସହିତ ଚାଲିବା, ଆଉ ଦେଖିବା ସବୁ ଭିଡ଼ିଓ କେମିତି ସବୁ ଦୋକାନୀମାନେ ଆସିଛନ୍ତି, ଆଉ କ'ଣ କ'ଣ ସବୁ ଦୋକାନ ଏଇ ଯାତ୍ରାକୁ ଆସେ, ଆଉ କ'ଣ କେମିତି ଏ ଯାତ୍ରା ହୁଏ, ଠିକ୍ ଅଛି ସାଙ୍ଗମାନେ। ଏଇ ଦେଖନ୍ତୁ ଟେଣ୍ଟ ଆସିକି ମାନେ ଆଉ କିଛି ଦୋକାନ ଆସିବାର ଅଛି, ଆଉ ତା ପାଇଁ ଟେଣ୍ଟ ବି ବନ୍ଧା ଚାଲିଛି। ଏଇଟା ଗୋଟେ ଫିଲ୍ଡ, ଏଠି ଗୋଟେ ପୁରା ଷ୍ଟଲ୍ ପଡ଼ିବ, ଏଠି ସବୁ ପ୍ରକାର ଫୁଡ଼୍ ଆପଣ ପାଇପାରିବେ। ଏଇ ଦେଖନ୍ତୁ ସର୍ବଭାରତୀୟ ହସ୍ତତନ୍ତ ଏବଂ ହସ୍ତଶିଳ୍ପ ବଜାର, ଏଠି ଅଲ୍ ଇଣ୍ଡିଆ ହ୍ୟାଣ୍ଡଲୁମ୍ ହ୍ୟାଣ୍ଡକ୍ରାଫ୍ଟ ଏଇ ଟାଇପ୍ର ଜିନିଷ ସବୁ ଆପଣ ଏଇ ଗେଟ୍ଟା ତା'ର ବନା ହେଇଛି। ଏଇ ଗେଟ୍ ଦେଇ ଏଣ୍ଟ୍ରି କଲେ ଆପଣ ସେହିସବୁ ଜିନିଷ ପାଇପାରିବେ, ଆଉ ଯାହା କିଛି କିଣାବିକା କରିବା କଥା ମନ ଇଚ୍ଛାରେ ଆପଣ ଏଠୁ କିଣିପାରିବେ। ଏଠି ଦେଖନ୍ତୁ ଆଉ ଗୋଟେ, ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ, ନଡ଼ିଆ ପଡ଼ିକି ଯୋଡ଼ା ହୋଇଥାଏ, ଏଠି ମିଳିବ ସେ ୟୁନିକ୍ ଫୋଟୋ। ଆଉ ଦେଖନ୍ତୁ ଚିନା ବାଦାମ ବଗେରା ସବୁ ବି ସେଠି ମିଳୁଛି, ଆଉ ଏଇସବୁ ଦେଖନ୍ତୁ ଖେଳନା ଷ୍ଟେସନାରୀ ଜିନିଷ ସବୁ ଏସବୁ ଷ୍ଟଲ୍ ସବୁ ବସିଛି। ଏଠି ଆପଣ ବିଭିନ୍ନ ପ୍ରକାର ଅର୍ଣ୍ଣାମେଣ୍ଟ ସବୁ ନେଇପାରିବେ, ଖେଳନା ନେଇପାରିବେ, ଏସବୁ ଷ୍ଟଲ୍ ସବୁ ବସିଛି। ଜୋତା ଦୋକାନ, ଲୁଗା ଦୋକାନ, ସବୁ ପ୍ରକାର ଦୋକାନ ବସିଛି, ଆଉ ଭାଇବ୍ ପୁରା ଅଲଗା ପ୍ରକାର ଅଛି। ଏଠି ଯେ ଟାଟୁ ଲୋଭର୍ମାନଙ୍କ ପାଇଁ ସେଇଟା ଟାଟୁ ଥିଲା, ଆଉ ଏମିତି ସବୁ ଆସିଛି ଯାତ୍ରା ମାନେ ହେବା ପାଇଁ। ଆଉ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ଆଉ କିଛି ଷ୍ଟଲ୍, ଠିକ୍ ଅଛି। ଯିବା ଆମେ ଏବେ ବୁଲିବା, ଆଉ କିଛି ଷ୍ଟଲ୍ ଦେଖିବା। ଦେଖନ୍ତୁ କୋଭିଡ଼ ପାଇଁ ଦେଖନ୍ତୁ ବନ୍ଦ ଥିଲା 2-3 ବର୍ଷ ହେଲା, ଭାଇମାନେ କିଛି ବିଜନେସ୍ କରିପାରୁନଥିଲେ, ଯାହା ହଉ ତାଙ୍କର ଏଠି ପୁଣି ଏବେ ଯାତ୍ରା ଭଲସେ ଆରମ୍ଭ ହୋଇଯାଇଛି, ଏମାନେ ବେପାର ବି କରିପାରୁଥିଲେ। ଫେମସ୍ ମଥୁରା କେକ୍, ଆପଣ ଏଠିକି ଆସିକି ମଥୁରା କେକ୍ ବହୁତ ଜଣ ଭଲ ପାଆନ୍ତି, ଛୋଟ ଛୁଆମାନେ ଭଲ ପାଆନ୍ତି, ଏବଂ ମଥୁରା କେକ୍ ବି ଆପଣ ଖାଇପାରିବେ। ସବୁ ପ୍ରକାର ଷ୍ଟଲ୍ ଅଛି, ବହୁତ ବଡ଼ ଯାତ୍ରା, ସାରା ଓଡ଼ିଶାରେ ଏଇ ଯାତ୍ରାର ଚର୍ଚ୍ଚା ହୁଏ। ଏଠି ଦେଖନ୍ତୁ ଛୋଟ ଛୁଆମାନେ ଯେଉଁମାନେ ଦୋଳି ଖେଳିବାକୁ ଭଲ ପାଆନ୍ତି, ଏଇଟା ଗୋଟେ କିଡ୍ ଜୁମ୍ ଟାଇପ୍ର, ମାନେ ଏଠି ଦେଖନ୍ତୁ ସେଇ ଯେଉଁ ଜମ୍ପ କରନ୍ତି ଛୁଆମାନେ, ସେଇଟା ବି ଅଛି, ଆପଣ ଛୁଆମାନେ ସେଟା ହିଁ ମଜା ନେଇପାରିବେ। ଭାଇ ଆମର ରେଡ଼ି କରୁଛନ୍ତି, ଠିକ୍ ଅଛି। ଆଉ ଏଇଠି ଦେଖନ୍ତୁ ଏଠି ନାଚ ପାର୍ଟି ପଡ଼ିଛି, ହେଲା। ଆଉ କେଉଁ ନାଚ ପାର୍ଟି ପଡ଼ିଛି ମୁଁ ଏଇଟା ଆପଣଙ୍କୁ କହିବିନି, ଆପଣ ଆସିକି ଦେଖନ୍ତୁ, କହିଦେଲେ ଟିକିଏ ଭଲ ହେବନି, ଆପଣ ଆସିକି ଦେଖନ୍ତୁ, ହେଲା। କହିଦେଇପାରିବି କିନ୍ତୁ ଦେଖିବା, ଫାର୍ଷ୍ଟ ଡେ ଯେବେ ଆମେ ଯାତ୍ରା ଆସିବା ସେବେ ଏହା ବିଷୟରେ ଆମେ ଆଲୋଚନା କରିବା, କେଉଁ ଯାତ୍ରା ପାର୍ଟି ପଡ଼ିଛି, କ'ଣ ପଡ଼ିଛି। ଏ ଟେଣ୍ଟ ସବୁ ବନ୍ଧା ଚାଲିଛି, ପୁରା ମାନେ 5 ନାଇଟ୍ର ଏଠି ଯାତ୍ରା ହୁଏ। ଆଉ ଏଇଠି ଦେଖନ୍ତୁ ବିଭିନ୍ନ ପ୍ରକାର ଫାଷ୍ଟଫୁଡ଼୍ ସବୁ ଷ୍ଟଲ୍ ଅଛି ଏଠି। ଆଉ ଏଇ ଦେଖନ୍ତୁ ଆମର ଯେଉଁ ବୃଷଭକୁ କେମିତି ଶିବ ଠାକୁରଙ୍କର ବାହନ ଯିଏ, ତାକୁ କେମିତି ମାନେ କେତେ ସୁନ୍ଦର ଭାବରେ ସଜା ହେଇଛି, ପୁରା ବାନିଶ କଲର୍ କରିକି। ଏଇଠି ଦେଖନ୍ତୁ ଆହୁରି ଆମେ ଟିକିଏ ଯିବା ଭିତରକୁ, ଆଉ କ'ଣ କ'ଣ ଷ୍ଟଲ୍ ସବୁ ଅଛି ଦେଖନ୍ତୁ। ହରେକମାଲ ଷ୍ଟଲ୍ ବସିଛି, ମାନେ ଯାତ୍ରା ଷ୍ଟାର୍ଟ ହେଇନି, କେତେ ପ୍ରକାର ଦୋକାନ ସବୁ, କେମିତି ଭାଇବ୍ଟା ଆପଣ ଦେଖିପାରୁଥିବେ। ତ ଆପଣ ଆସିକି ଯାତ୍ରାର ଉପଭୋଗ କରନ୍ତୁ, ଖୁଣ୍ଟାପଡ଼ା ମକର ମେଳାକୁ ଆପଣ ଇଞ୍ଜୟ କରନ୍ତୁ, ହେଲା। ଆଉ ଏ ଯାତ୍ରା ମାନେ ଇଏ ବହୁତ ମାନେ ପୁରୁଣା ଯାତ୍ରା, ଆମ କେଉଁଝର ଡିଷ୍ଟ୍ରିକ୍ଟର ଗୋଟେ କହିଲେ ଅତ୍ୟୁକ୍ତି ହେବ ନାହିଁ, ବହୁତ ପୁରୁଣା ଯାତ୍ରା। ଏଠି ସବୁ ପ୍ରକାର ଭେରାଇଟି ଭେରାଇଟି ଚୁଡ଼ି ବାଗେରା ସବୁ ମିଳେ ଏଠି, ଏସବୁ ଦୋକାନ କିଛି ବନ୍ଦ ଅଛି। ଏଇ ବାଘ ଦେଖନ୍ତୁ, ଆପଣ ଛୁଆମାନଙ୍କ ପାଇଁ ନେବେ କିମ୍ବା କାର୍ ଫାର୍ ରଖିବା ପାଇଁ ନେଇପାରିବେ, ସବୁ ରଖନ୍ତି ଲୋକମାନେ। ବିଭିନ୍ନ ପ୍ରକାର କ୍ୟୁଟ୍ ଡଗି ମାନେ ସବୁ ସେଇ ଖେଳନା ଗୁଡ଼ା ଅଛି ସବୁ। ଆଉ ଏଇ ଦେଖନ୍ତୁ ସବୁ ପ୍ରକାର ଏଠି ଷ୍ଟଲ୍ ସବୁ ଆସିଯାଇଛି, ବିଭିନ୍ନ ପ୍ରକାର ଷ୍ଟଲ୍ ସବୁ ବସିବାକୁ ମାନେ ରେଡ଼ି ହୋଇଗଲାଣି। ଏଇ ଦେଖନ୍ତୁ କଂସା ବାସନ ଯେଉଁମାନେ ମାନେ କିଛି ବି ଘରକରଣ ଲେଡ଼ିଜ୍ମାନଙ୍କର ଜିନିଷ ସବୁ ଏଠି ମିଳୁଛି, ସେମାନେ ଆସିଲେ ମାର୍କେଟିଂ କରିପାରିବେ ଏଠି। ଆଉ ଯାତ୍ରା ମାନେ ପୁରା ମାନେ ଫୁଲ୍ ଅନ୍ ମସ୍ତି ଏ ଯାତ୍ରା, ଆପଣ ଆସିକି କେବେ ଥର ଏନ୍ଜୟ କରନ୍ତୁ ଖୁଣ୍ଟାପଡ଼ା ମକର ମେଳା, କେଉଁଝର ଡିଷ୍ଟ୍ରିକ୍ଟ ଲୋକମାନେ। ଆଉ ଦେଖନ୍ତୁ ଯାତ୍ରା ସାରିକି ଆପଣ ଆସିକି ସୋଡ଼ାର ବି ମଜା ନେଇପାରିବେ ସାଙ୍ଗମାନେ। ତ